प्रथम प्रश्न ହେଉଛି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ଏ ଶ୍ରୀମତୀ ସରୋଜିନୀ ନାଇଡୁ, ଅପସନ୍ ବି ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଅପସନ୍ ସି ଶ୍ରୀମତୀ ନନ୍ଦିନୀ ଶତପଥୀ, ଅପସନ୍ ଡି ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ଉତ୍ତର ହେଲା ଅପସନ୍ ବି ଇନ୍ଦିରା ଗାନ୍ଧୀ। ଦ୍ୱିତୀୟ ପ୍ରଶ୍ନ ହେଉଛି ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଅପସନ୍ ଏ ବିକ୍ରମ, ଅପସନ୍ ବି ଆର୍ଯ୍ୟଭଟ୍ଟ, ଅପସନ୍ ସି ଭାସ୍କର 1, ଅପସନ୍ ଡି ଭାସ୍କର 2। ଉତ୍ତର ହେଲା ଅପସନ୍ ବି ଆର୍ଯ୍ୟଭଟ୍ଟ। ତୃତୀୟ ପ୍ରଶ୍ନ ହେଉଛି ଭାରତର ବୁଲବୁଲ କାହାକୁ କୁହାଯାଏ? ଅପସନ୍ ଏ ଶ୍ରୀମତୀ ସରୋଜିନୀ ନାଇଡୁ, ଅପସନ୍ ବି ଶ୍ରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ସି ଶ୍ରୀମତୀ ନନ୍ଦିନୀ ଶତପଥୀ, ଅପସନ୍ ଡି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଉତ୍ତର ହେଲା ଅପସନ୍ ଏ ଶ୍ରୀମତୀ ସରୋଜିନୀ ନାଇଡୁ। ଚତୁର୍ଥ ପ୍ରଶ୍ନ ହେଉଛି ଭାରତର ପ୍ରଥମ ମହିଳା ରାଜ୍ୟପାଳ? ଅପସନ୍ ଏ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଅପସନ୍ ବି ଶ୍ରୀମତୀ ପ୍ରତିଭା ସିଂ ପାଟିଲ, ଅପସନ୍ ସି ଶ୍ରୀମତୀ ନନ୍ଦିନୀ ଶତପଥୀ, ଅପସନ୍ ଡି ଶ୍ରୀମତୀ ଉର୍ମିଳା ରାୟ। ଉତ୍ତର ହେଲା ଅପସନ୍ ବି ଶ୍ରୀମତୀ ପ୍ରତିଭା ସିଂ ପାଟିଲ। ପଞ୍ଚମ ପ୍ରଶ୍ନ ହେଉଛି ମହାରାଷ୍ଟ୍ରର ରାଜଧାନୀର ନାମ କ'ଣ? ଅପସନ୍ ଏ ଚେନ୍ନାଇ, ଅପସନ୍ ବି କଲିକତା, ଅପସନ୍ ସି ମୁମ୍ବାଇ, ଅପସନ୍ ଡି ବାଙ୍ଗାଲୋର। ଉତ୍ତର ହେଲା ଅପସନ୍ ସି ମୁମ୍ବାଇ। ଷଷ୍ଠ ପ୍ରଶ୍ନ ହେଉଛି ହାୱଡ଼ା ବ୍ରିଜ କେଉଁ ରାଜ୍ୟରେ ଅଛି? ଅପସନ୍ ଏ ମହାରାଷ୍ଟ୍ର, ଅପସନ୍ ବି ପଞ୍ଜାବ, ଅପସନ୍ ସି ତାମିଲନାଡୁ, ଅପସନ୍ ଡି କଲିକତା। ଉତ୍ତର ହେଲା ଅପସନ୍ ଡି କଲିକତା। ସପ୍ତମ ପ୍ରଶ୍ନ ହେଉଛି ଭାରତର ବୃହତ୍ତମ ଲାଇବ୍ରେରୀ କେଉଁ ମହାନଗରରେ ଅଛି? ଅପସନ୍ ଏ କଲିକତା, ଅପସନ୍ ବି ମୁମ୍ବାଇ, ଅପସନ୍ ସି ଚେନ୍ନାଇ, ଅପସନ୍ ଡି ବାଙ୍ଗାଲୋର। ଉତ୍ତର ହେଲା ଅପସନ୍ ଏ କଲିକତା। ଅଷ୍ଟମ ପ୍ରଶ୍ନ ହେଉଛି ବନ୍ଦେ ମାତରମ୍ ସଙ୍ଗୀତର ଲେଖକ କିଏ? ଅପସନ୍ ଏ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଅପସନ୍ ବି ରବୀନ୍ଦ୍ରନାଥ ଠାକୁର, ଅପସନ୍ ସି ଗୋପବନ୍ଧୁ ଦାସ, ଅପସନ୍ ସି ମଧୁସୂଦନ ଦାସ। ଉତ୍ତର ହେଲା ଅପସନ୍ ଏ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନବମ ପ୍ରଶ୍ନ ହେଉଛି ଭାରତର ଜାତୀୟ ଖେଳର ନାମ କ'ଣ? ଅପସନ୍ ଏ କ୍ରିକେଟ, ଅପସନ୍ ବି ଫୁଟବଲ, ଅପସନ୍ ସି କବାଡ଼ି, ଅପସନ୍ ଡି ହକି। ଉତ୍ତର ହେଲା ଅପସନ୍ ଡି ହକି। ଦଶମ ପ୍ରଶ୍ନ ହେଉଛି ଜବାହରଲାଲ ନେହେରୁ ଷ୍ଟାଡିୟମ କେଉଁ ସହରରେ ଅଛି? ଅପସନ୍ ଏ ଭୁବନେଶ୍ୱର, ଅପସନ୍ ବି କଟକ, ଅପସନ୍ ସି ମୁମ୍ବାଇ, ଅପସନ୍ ଡି ବାଙ୍ଗାଲୋର। ଉତ୍ତର ହେଲା ଅପସନ୍ ବି କଟକ। ପରବର୍ତ୍ତୀ ପ୍ରଶ୍ନ ହେଉଛି ସ୍ୱର୍ଣ୍ଣ ମନ୍ଦିର କେଉଁ ସହରରେ ଅଛି? ଅପସନ୍ ଏ ଅମୃତସର, ଅପସନ୍ ବି ଜୟପୁର, ଅପସନ୍ ସି ଚେନ୍ନାଇ, ଅପସନ୍ ଡି ବିଶାଖାପଟ୍ଟନମ। ଉତ୍ତର ହେଲା ଅପସନ୍ ଏ ଅମୃତସର। ପରବର୍ତ୍ତୀ ପ୍ରଶ୍ନ ହେଉଛି ମାଷ୍ଟର ବ୍ଲାଷ୍ଟର କାହାକୁ କୁହାଯାଏ? ଅପସନ୍ ଏ ସୁନୀଲ ଗାଭାସ୍କର, ଅପସନ୍ ବି ସଚିନ ତେନ୍ଦୁଲକର, ଅପସନ୍ ସି କପିଲ ଦେବ, ଅପସନ୍ ଡି ଯୁବରାଜ ସିଂ। ଉତ୍ତର ହେଲା ଅପସନ୍ ବି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ ହେଉଛି ଲୌହ ମାନବ କାହାକୁ କୁହାଯାଏ? ଅପସନ୍ ଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ବି ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ଡି ଜୟ ରାଜଗୁରୁ। ଉତ୍ତର ହେଲା ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ପରବର୍ତ୍ତୀ ପ୍ରଶ୍ନ ହେଉଛି ଭୂମିପୁତ୍ର କାହାକୁ କୁହାଯାଏ? ଅପସନ୍ ଏ ବିଜୁ ପଟ୍ଟନାୟକ, ଅପସନ୍ ବି ଗୋପବନ୍ଧୁ ଦାସ, ଅପସନ୍ ସି ଡକ୍ଟର ରାୟକୃଷ୍ଣ ମହତାବ, ଅପସନ୍ ଡି ମଧୁସୂଦନ ଦାସ। ଉତ୍ତର ହେଲା ଅପସନ୍ ଏ ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି ଉଲାର ହ୍ରଦ, ଅପସନ୍ ସି ନାଗାର୍ଜୁନ ସାଗର ହ୍ରଦ, ଅପସନ୍ ଡି ଅଂଶୁପା ହ୍ରଦ। ଉତ୍ତର ହେଲା ଅପସନ୍ ବି ଉଲାର ହ୍ରଦ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ କଦଳୀ, ଅପସନ୍ ବି କମଳା, ଅପସନ୍ ସି ଆମ୍ବ, ଅପସନ୍ ଡି ସେଓ। ଉତ୍ତର ହେଲା ଅପସନ୍ ସି ଆମ୍ବ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଭାରତର ବୃହତ୍ତମ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଏ ସମାଜ, ଅପସନ୍ ବି ଦୈନିକ ଭାସ୍କର, ଅପସନ୍ ସି ହିନ୍ଦୁସ୍ତାନ ଟାଇମ୍ସ, ଅପସନ୍ ଡି ସ୍ୱତନ୍ତ୍ର ଭାରତ। ଉତ୍ତର ହେଲା ଅପସନ୍ ବି ଦୈନିକ ଭାସ୍କର। ପରବର୍ତ୍ତୀ ପ୍ରଶ୍ନ ହେଉଛି ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର, ଅପସନ୍ ସି ସ୍ୱର୍ଣ୍ଣ ମନ୍ଦିର, ଅପସନ୍ ଡି ଆୱାମେଲ। ଉତ୍ତର ହେଲା ଅପସନ୍ ବି କୋଣାର୍କ ମନ୍ଦିର।